ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକେ ନାହିଁ ଊଣା। ଦୁହିତା 3ଟି ହିଁ ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ 3 ଜଣ। ସୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା କର ବ୍ରତ, ସ୍ୱପୁରେ ଅଛନ୍ତି ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭାରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁ କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର, ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା, ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେନି କର, ବୋଇଲେ ସୂତ୍ର ଚକ୍ରଧର। ଖାଦିତ୍ୟ ବାର ହୁଏ ଆଜି, ଆଦିତ୍ୟ ବାର ଆଜି ହୁଏ। ହୋଇବ ମଙ୍ଗଳା ଓଷାଏ, ଖୁଦୁରୁକୁଣୀ ନାମ ତାର। ପୂଜିଲେ ମଙ୍ଗଳ ଅପାର, ସତ୍ୟ ଯୁଗରେ ଯେ ମଙ୍ଗଳା। ଝିଅଙ୍କ କଳେ ଗିରିବଳା, ମାତାଙ୍କୁ ମାଗିଲେ ସେ ବର। ଏ ଓଷା ହୋଇବ ଆମ୍ଭର, ପ୍ରସନ୍ନ ହୁଅ ବରି ଦେବା। ଅସ୍ତୁ ବୋଇଲେ ତାଙ୍କୁ ସେବା, ସେଦିନୁ ଏ ଓଷା ସମ୍ଭୂତ। ବାଳିକା ମାନଙ୍କର ବ୍ରତ, ପ୍ରସନ୍ନ ବଦନ ମଙ୍ଗଳା। ବାଳିକା ମାନଙ୍କର ଲୀଳା, ଏଥକୁ ଆଶ୍ରେ ହେଲେ ହରି। ପୂଜିବେ ସୁଖେ ବାଳି ନାରୀ, ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ। ପୂର୍ବରୁ ଯେବେ ବିଧି ଅଛି, ଆମ୍ଭେ ତ ନ କରିବା ନାସ୍ତି। ବାଳିକା ଶ୍ରଦ୍ଧା ଯେ କରନ୍ତି, ଶୁଣି ରୁକ୍ମିଣୀ ଦୋଷ ହେଲେ। ଆଶ୍ରମ ହୋଇଲେ ପ୍ରବେଶ, ବିବିଧ ବନେ ନାନା ପୁଷ୍ପ। ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପମାନ ମାଳ। ରୁକ୍ମିଣୀ ତତ୍କାଳ, ଲିପିନ ମୁରୁଜ ବାଢ଼ିଲେ। ସୁବର୍ଣ୍ଣ କୁମ୍ଭ ବସାଇଲେ, ଫଳ ଉପାଧିମାନ କରି। ସବର୍ଣ୍ଣ ଚାଙ୍ଗୁଡିରେ ଭରି, ଥୋଇଲେ ସକଳେ ସନ୍ନିଧେ। ଅନେକ ଦୀପାବଳି ମଧ୍ୟେ, ଯେତେକ ଓଷାର ସେ ବିଧି। ଯେତେକ ଦ୍ରବ୍ୟ କଲେ ସିଦ୍ଧି, ବସିଲେ ବାଳିକା ସୁନ୍ଦରୀ। ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବେରି ବସିଲେ ସମସ୍ତେ। 18 ବଂଶ ଲୋକେ ଯେତେ, ଶ୍ରିୟା ଯେ ମଧୁମତୀ ବାମା। ରୁକ୍ମିଣୀ ଲୀଳା ସତ୍ୟ ଭାମା, ସେ ଲୀଳା ମାନ ଯେ ଦୁଲଣୀ। ସୁକେଶୀ ଚଞ୍ଚଳା ଖଞ୍ଜନୀ, ମରୁଆ ସେବତୀ କୁଙ୍କୁମ। ଅରୁଆ ତୁଳସୀ ଉତ୍ତମ, ପଦ୍ମା ହେ ସେବତୀ ପାର୍ବତୀ। ବିମଳା ମଦନ ମାଳତୀ, କପୋତୀ ହଂସ ଯେ ସୁମେଧା। ରମ୍ଭା କୃଷ୍ଣ ପ୍ରିୟା ରାଧା, ଏମନ୍ତେ ଅନେକ ତରୁଣୀ। କେ ତାହା ପାରିବ ବଖାଣି, ଦେବକୀ କୃଷ୍ଣର ଜନନୀ। ବସିଲେ ସବୁ ନାରୀ ଘେନି, ବୃଦ୍ଧ ବାଳିକା ଯୁବ ନାରୀ। ବସିଲେ ମଙ୍ଗଳା ସୁମାରି, ଜୟ ଗୋ ମଙ୍ଗଳା। ଉଦ୍ଧାର ବୁଡ଼ିବାର ବେଳା, ଜୟ ତୋ ମଙ୍ଗଳା ଉତ୍ତମ। ଆରତି ରଞ୍ଜନୀ ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା। ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ। ଆମ୍ଭକୁ ହୁଅ ଗୋ ସଦୟେ, ସଙ୍କଟ ତାରିଣୀ ମଙ୍ଗଳା। ଉଦ୍ଧାର ବୁଡ଼ିବାର ଭେଳା, ହସ୍ତେ ଯୋଡ଼ିଲ ସର୍ବ ନାରୀ। ବାଞ୍ଛା ସମସ୍ତ ହୃଦେ କରି, ଏଥି ଉତାରୁ ଶୁକ୍ରାବତୀ। ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା। ପୂର୍ବହୁଁ ଯେମନ୍ତେ ବ୍ୟବସ୍ଥା, ବଧୂ ବଚନେ କରି ଦୟା। କହନ୍ତି ବସୁଦେବ ପ୍ରିୟା, ପ୍ରଥମେ ଜମ୍ବୁଦ୍ୱୀପେ ସାର। ବେଢ଼ିଛି ଲବଣ ସାଗର, ଏପକ୍ଷେ ଦ୍ୱୀପେ ସୁଧ ନୀର। ବେଢ଼ିଛି ବଳୟ ଆକାର, ଦଧି ସମୁଦ୍ର 12 ଦ୍ୱୀପେ। ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର 12 ଦ୍ୱୀପେ। ଲବଣ ସମୁଦ୍ର ସମୀପେ,
ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଷରେ ରତ୍ନଦୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସେନକ ପୁଣ ଦୀପଙ୍କ ମଧ୍ୟ ଅଷ୍ଟଗିରି ବେଢ଼ିଛି ମେରୁକୁ ଆବୋରି ଗିରିକି କେତେ ହେ ଅନ୍ତର ଅଛଇ ଏକ ଦୀପାନ୍ତର ତହିଁରେ ରାଜା ତଳୋଧିଚ ବହୁତ ଆୟତନ ରାଜ୍ୟ ସମସ୍ତ ଘରେ ଯେ କୁଶଳ ଧର୍ମସ୍ଥାପିନ ମହିପାଳ ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା ସଭାରେ ତାର ମିଛ ନାହିଁ ଶତ୍ରୁ ରାଜ୍ୟକୁ ଶତ୍ରୁ ନ ଆସଇ ପରଜା ପାଳେ ପୁତ୍ର ଜାଣି କୁହାରୀ ତତକାଳେ ଶୁଣି ମନ୍ତ୍ରୀ ନାମ ଗୁଣ ନିଧି ପୁତ୍ରର ନାମ ଯେ ସୁବୁଦ୍ଧି ସେ ନଗ୍ର ବଡ଼ ସ୍ୱଭାବନ ଅଳକା ପୁରକୁ ସମାନ ବହୁତ ସାଧବ ଅଛନ୍ତି ବୋଇତେ ବାଣିଜ୍ୟ କରନ୍ତି ସେହି ବାଣିଜ୍ୟ ପରସାଦେ କିଣନ୍ତି କୁବେରକୁ ବାଦେ କୋଇଲି ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି ଗୁରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ଶଙ୍ଖ ସ୍ଫଟିକ ପୀଡ଼ା ସର୍ବ ଘରେ ପାବଛ ମାନ ସ୍ଫଟିକରେ ସୁବର୍ଣ୍ଣ କଳସ ପୀଡ଼ାରେ ପତାକା ଉଡ଼ଇ ସଦିରେ ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ଜମ ତହିଁରେ ଏକ ସାଧ ଘର ତନୟ ବନ୍ତ ନାମ ତାର ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତମାଳା ଝିଅର ନାମ ତ ପୋଇ ସବୁହୁ ଦୁଲଣା ଅଟଇ ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁହୁ ଚାଲନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ ଏକ ଦିନରେ ତ ପୋଇ ଖେଳିନ ଗଲା ସାଙ୍ଗ ପାଇ ମନ୍ତ୍ରୀର ଝିଅ ସଙ୍ଗେ ମିତ ଆମ୍ବର ଅନେକ ସଙ୍ଗାତ ଖେଳଇ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ ଏକ ବ୍ରାହ୍ମଣୀ ରାଣୀ ଆସି ଝିଅ ଖେଳିଲା ଘରେ ପଶି ବୋଇଲେ ତ ପୋଇ ମାଏ ବାପାଙ୍କର ଯେ ଏକ ଝିଅ ପୁଅମାନଙ୍କ ଠାରୁ ସାନ ମା ବାପାଙ୍କ ଜୀବନ କରିଛୁ ବାଂଶର କୁଲାଇ ଧରିଛୁ ବାଂଶର ଟୋକେଇ ତୋପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ ବାପା ମାଆଙ୍କୁ କରି ଦ୍ୱନ୍ଦ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ ତୁହାଦେ ହୋଇଅଛୁ ଯାହା ତତେ କି ନ ମିଳିବ ତାହା ଦେଖ ଏ ମତ ଯେ ମାଦେଇ ଘେନିଛୁ ବାଂଶର କୁଲାଇ ଏ ଯେତେ ସାଧବଙ୍କ ବାଣୀ ଖେଳନ୍ତି ସୁନାର ଚାଙ୍ଗୁଡ଼ି ଏତେକ କହି ରାଲି ଗଲା ତିମିର ପ୍ରବେଶ ହୋଇଲା ଖେଳ ଭାଙ୍ଗିନ ସର୍ବବାଣୀ ନିଜ ମନ୍ଦିରେ ଗଲେ ଚଳି ବିରସେ ତ ପୋଇ ଗଲା ଗମ୍ଭୀରି ଭିତରେ ପଶିଲା କବାଟ କିଳି ମୁହଁ ମାରି ଶୋଇଲା ରତ୍ନ ଖଟେ ପଡ଼ି ସମସ୍ତେ ଭୁଞ୍ଜିନ ବସିଲେ ଝିଅ ବାପା ସଙ୍ଖାଳିଲେ ମାଏ ବୋଇଲେ ଆସି ନାହିଁ ଏତେ ରାତ୍ରରେ ଥିବ କାହିଁ କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରିରେ ଶୋଇ ସାଧବ ଫେରିଲା କବାଟ ବସିଲା ଯାଇ ରତ୍ନ ଖଟ ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ ଗଡ଼ାଇ ଦେବୀ ଭାଙ୍ଗିଥିଲେ ଖୋଜାଇ ଦେବୀ ହଜିଥିଲେ ଧୋବଣୀ ଧୋବାନ ଖୋଟିଲା ତାମ୍ବୁଲ ପାନ କି ନ ଦେଲା ଗବାକି ନ ଦେଇଛି ମାଳି କିଏ ବା ତୋତେ ଦେଲା ଗାଳି ତୋତେ କି ବିଭା କରାଇବା କାହିଁକି ରୁଷିଅଛୁ ଅବା କଥା ନ କହି କିମ୍ପା ମୋରେ ରୁଷିଛୁ କେଉଁ ନିମନ୍ତରେ ଚାଟୁ ନ ଶୁଣେ ତ ପୋଇ ଶୋଇଛି ମାନଭର ହୋଇ ଶପଥ ଭାଇ ଉଠାଇଲେ ମାତା ହିଁ ଅନେକ କହିଲେ କେବେ ନ ଉଠାଇ ବାଳି କୁଟୁମ୍ବ ଯାକେ ମନ ଭାଳି ନୀଳନ୍ଦୀ ନାମେ ସାନ ବୋହୂ ତ ପୋଇର ପ୍ରିୟ ସେହୁ ସେ ବୋହୂ ଅନେକ କହିଲା ନ ଉଠି ବଚନ ବୋଇଲା କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ ନ ଦେଲେ ନ ଖାଇବି ଭାତ ତୋ ଆଗେ କହୁଅଛି ସତ ଶୁଣି ସମସ୍ତେ ତୋଷ ହେଲେ ଝିଅକୁ ପିଅର କହିଲେ ଏଗୁରୁ କଥା କୁଲ ମାଏ ରୁଷିଛୁ ନ ମିଳିଲା ପ୍ରାୟ କାଲି ଭିତରେ ଗଡ଼ାଇବି 15 ଦିନେ ଚାନ୍ଦ ଦେବି ଶୁଣି ଅସତ ତ ପୋଇ ବସିଲା ମାତେ କୋଳ ଯାଇ ଏ ମତେ ରଜନୀ ବାହିଲା ସାଧବ ବିନ୍ଧାଣି ଆଣିଲା ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ ଚାରି ପାରୁଷରେ ଶୋହେ ହୀରା ଚନ୍ଦ୍ରକୁ ବେଢ଼େ ଜହ୍ନେ ଇରା ଏ ମତେ କେତେ ଦିନ ଗଲା ସାଧବ ଅଧା ଚାନ୍ଦେ ମଲା ମାତା ହିଁ ପୂର୍ଣ୍ଣ ଚାନ୍ଦ ମଲେ ସମସ୍ତ କୁଟୁମ୍ବ କାନ୍ଦିଲେ କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣୀ ଜ୍ୟୋତିଷ ଭରି
ଏମନ୍ତ କେତେ ଦିନ ଗଲା ବୋଇତେ ପଦାର୍ଥ ସରିଲା। ସୁବାୟୁ ଦେଖି ସାଧୁମାନେ ହରସ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ ଶପଥ ବୋହୂକୁ ଡାକିଲେ। ବୋଇତେ ଯାଇଅଛୁ ଆମ୍ଭେ ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି କହିଅ ପୂର୍ବ ରସ ବାଣୀ। ଦୋଳିରେ ଦୋଳି ପଞ୍ଚାଇବ ନିମିଷେ ହେଳା ନ କରିବ। ଶୁଣିବ ଲନ୍ତି ସାତ ଯାଏ ଝିଅଙ୍କୁ ନାହିଁ କିଛି ଭୟ। ନିରତେ ସେବା କରୁଥିବୁ କ୍ଷଣେ ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ନମ୍ବେ। ଯେବେ ଯାଉଛ ବାଣିଜ୍ୟରେ ଆଣିଥିବଟି ଅଳଙ୍କାରେ। କେବଲେ ମୋର ସୁନା ଚୁଡ଼ି ଆଣିଥିବଟି ରତ୍ନ ଜରି। କେବଲେ ହୀରାର ବସଣି ମୋହରି ପାଇଥିବ ଆଣି। କେବଲେ ସୁବର୍ଣ୍ଣ କଙ୍କଣ ଆଣିବ ମୋହନୀ ମନ୍ତ୍ରେଣ। କେବଲେ ଅଶ୍ନରତ୍ନ ତାରା କେବଲେ ଖଞ୍ଜା ମୋତି ହୀରା। କେବଲେ ହୀରା ମଲ୍ଲି କଢ଼ି ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତ ପୋଇ ମୋ ପାଇଁ ହୀରାର କୁଣ୍ଢାଇ। କେବଲେ ବସନ୍ତ ପତନୀ ମୋହର ପାଇଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା ବୋଇତେ ସେ ରାଜ୍ୟ ଲାଗିଲା। କୁଶଳେ ରହିଲେ ସେ ଯାଇ କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି ଯୁବକ ରୁଣି ବୃଦ୍ଧା ମିଳି। ମଙ୍ଗଳ ନାମ ଉଚ୍ଚାରିଲେ କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି ପୂଜିକା ମନା କଲେ ସିଦ୍ଧି। କହନ୍ତି ଦାସ କପିନାଥ କୃଷ୍ଣ ଚରଣେ ମୋର ମାତ। ପ୍ରଥମ ପାଳି ଅଧା ଶେଷ କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ ମଙ୍ଗଳ ନାମ କରି ଧ୍ୟାନ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା ଏଥୁ ଅଧିକେ ନାହିଁ ଊଣା। ଦୁହିତା ତିନୋଟି ହିଁ ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ 3 ଜଣ। ସୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା କର ବ୍ରତ ସ୍ୱପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରା ନାଶ କରି। ଯହିଁ ବିଜୟ ଯଦୁବତ୍ସ